ନମସ୍କାର ସାଙ୍ଗମାନେ, ଆଜି ଦେଖନ୍ତୁ ଦ୍ୱିପହର ପାଇଁ ଆମର ଇଏ ଚଡ଼ଚଡ଼ି ହେଉଛି ଚୁଙ୍ଗୁଡ଼ି ଶୁଖୁଆ। ସେଇଟା ଭଲ ଭାବରେ ଟିକେ ତେଲ ପକାଇକି ହଳଦୀ ଲୁଣ ପକାଇକି ତାକୁ ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ତାକୁ ବାହାରେ ତାଟିଆରେ କାଢ଼ି ଦେଇକି ତାପରେ ଆମେ ଆଉ ଟିକେ ତେଲ ପକାଇବା। ତେଲ ପକାଇ ସାରିକି ସେଥିରେ ସିମ ଆଳୁ ସେଇଟା ବି ତେଲ ଦେହରେ ଟିକେ ଭଲ ଭାବରେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଲୁଣ ହଳଦୀ ସେଟାକୁ ପକାଇଦେବା। ଲୁଣ ହଳଦୀ ପକାଇ ସାରିଲା ପରେ ଆମେ ଯେଉଁ ମସଲା ସେଇଟା ଆମେ ବାଟିକି ସେଇଟା ଜାରି ଦେଉ। ଜାରିକି ରଖିଲେ 2-3 ଦିନ ରହିପାରିବ। ଫ୍ରିଜ୍ ରଖିଲେ ଆଉ ଅଧିକ ଦିନ ରହିବ। ଯେତେବେଳେ ତୁମେ ରୋଷେଇ କରିବାକୁ ଯିବ ମସଲା କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ସେଇ ମସଲା କାଢ଼ିକି ରାନ୍ଧିପାରିବ। ଦେଖନ୍ତୁ ସେଥିରେ ମସଲା ପକାଇ ଦେଇକି ଟମାଟର ବି ପକାଇ ଦେଇକି କିଛି ସମୟ ଭଲ ଭାବରେ ଟିକେ କଷେଇଦେବା। କଷେଇ ସାରିଲା ପରେ ଟିକେ ପାଣି ଦେଇକି ସେଇଟାକୁ ବସେଇଦେବା। ସେ ଆଳୁ ଟିକେ ସିଝିଯିବ ଭଲ ଭାବରେ। ସିଝିଗଲା ପରେ ଯେଉଁ ଚୁଙ୍ଗୁଡ଼ି ଶୁଖୁଆ ଅଛି ସେଇଟାକୁ ଆମେ ପକାଇଦେବା। ପକାଇ ଦେଇ କିଛି ସମୟ ପାଇଁ ଟିକେ ଧିମି ଆଞ୍ଚରେ ବସେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଭାତ ସାଙ୍ଗରେ ଖାଇବେ ବହୁତ ଟେଷ୍ଟ।